ବିକଶିତ ଭାରତ ବିଜେପିର ସଂକଳ୍ପ, ପ୍ରତିଟି ଭୋଟ ଦେଶ ଗଠନ ପାଇଁ ସହାୟକ। ମାଫିଆ ରାଜନୀତି ସପା ଦଳର ଟ୍ରେଡମାର୍କ, କଂଗ୍ରେସ ମାନିଫେଷ୍ଟୋ ଜନତା ବିରୋଧୀ, ଆଲିଗଡ଼ରୁ ବିରୋଧୀଙ୍କୁ ମୋଦିଙ୍କ କଡ଼ା ଟାର୍ଗେଟ। 2024 ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଉତ୍ତରପ୍ରଦେଶରେ ମୋଦିଙ୍କ ଧୂଆଁଧାର ପ୍ରଚାର। ଆଜି ଆଲିଗଡ଼ରେ ଗଣତନ୍ତ୍ରର ବିଜୟ ପାଇଁ ଲୋକମାନଙ୍କୁ ଅଧିକରୁ ଅଧିକ ଭୋଟଦାନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମ୍ବୋଧନରେ ୟୁପିରେ କଂଗ୍ରେସ ଏବଂ ସପାର ତୁଷ୍ଟିକରଣ ରାଜନୀତି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ମୁସଲମାନ ଭାଇ ଭଉଣୀଙ୍କର ସ୍ୱାର୍ଥକୁ ଅବରୋଧ କରାଯାଇଛି, ସେମାନଙ୍କର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ସ୍ତରକୁ ତଳକୁ ପହଞ୍ଚାଇଥିଲେ କଂଗ୍ରେସ ଏବଂ ସପା, କିନ୍ତୁ ବିଜେପି ସେମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଛି। ଟ୍ରିପଲ ତଲାକ ପରି କୁସଂସ୍କାରର ଜଞ୍ଜିର ଭିତରୁ ମୁସଲମାନ ମହିଳାମାନେ ମୁକ୍ତ ହୋଇଛନ୍ତି। कितनी ही बेटियों का जीवन तबाह हो गया था, और सिर्फ बेटियों का नहीं, वो तीन तलाक के कारण मुसीबत में आई उस बेटी, उसके पिता, भाई, परिवार सब परेशान हो जाते थे। अब मोदी ने तीन तलाक के खिलाफ कानून बनाकर उनका जीवन भी सुरक्षित किया। ଦଙ୍ଗା, ହତ୍ୟା, ଗ୍ୟାଙ୍ଗୱାର, ମାଫିଆ ରାଜନୀତି ସପା ସରକାରଙ୍କ ଟ୍ରେଡମାର୍କ ଥିଲା। ଗୁଣ୍ଡାଗିରି ସେମାନଙ୍କ ରାଜନୀତିର ପରିଚୟ ଥିଲା। ସମୟ ସମୟରେ କର୍ଫ୍ୟୁ ଲାଗୁଥିବା ଉତ୍ତରପ୍ରଦେଶରେ ଆଜି ଯୋଗୀ ଶାସନ କାରଣରୁ ସବୁକିଛି ବଦଳିଛି। ଯୋଗୀ ଶାସନ କାଳରେ ଗୁଣ୍ଡା ମାଫିଆଙ୍କ ପତ୍ତା ସାଫ ହୋଇଛି, ଆଉ ସେମାନେ ଅପରାଧ କରିବାକୁ ସାହସ କରୁନାହାନ୍ତି। ଯେଉଁ ଆଲିଗଡ଼ରେ ସବୁବେଳେ ଅଶାନ୍ତ ବାତାବରଣ ରହୁଥିଲା, ସେଠାରେ ଏବେ ସବୁକିଛି ଶାନ୍ତ। दंगे, हत्या, गैंगवार, फिरौती, ये सब तो सपा सरकार का ट्रेडमार्क ही था, यही उनकी पहचान थी। विकसित भारत विरोधी चाहू नहांती, भारत को तृतीय अर्थनैतिक शक्ति करिबा पाई चाहू नहांती। कांग्रेस इंडी मिलित मंच ଲୋକମାନଙ୍କର ରୋଜଗାର ଏବଂ ସମ୍ପତ୍ତି ଉପରେ ନଜର ରଖିଛନ୍ତି। ଦେଶର ସାଧାରଣ ମହିଳାମାନଙ୍କର ସୁନା ଉପରେ ସେମାନଙ୍କର ନଜର, ଏବଂ ଏହା ମୋର ଦେଶବାସୀଙ୍କୁ ଚେତାବନୀ ବୋଲି କହି କଂଗ୍ରେସର ମାନିଫେଷ୍ଟୋକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ପାର୍ଟି ଅର୍ ଇଣ୍ଡିଆ ଆଲାଏନ୍ସ ଭାରତ ମେ ଲାଗୁ କରନା ଚାହତି ହୈ, ଆପକି ମେହନତ କି କମାଇ, आपकी संपत्ति पर कांग्रेस अपना पंजा मारना चाहती है, आपका स्त्री धन लूटना चाहती है, माताओं बहनों का मंगल सूत्र अब सलामत नहीं रहेगा। जुलाई 26 रे द्वितीय पर्याय मतदान हेबा को जाउची। 98 निर्वाचन मंडली रे 13 राज्य एवं यूनियन टेरिटरी रे 1210 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଉତ୍ତରପ୍ରଦେଶର 8 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଆଜି ପ୍ରଧାନମନ୍ତ୍ରୀ ଆଲିଗଡ଼ ଏବଂ ଆମରାଓଠାରେ ଧୂଆଁଧାର ପ୍ରଚାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।